ଦେଖନ୍ତୁ ମୁଁ ତ ବାହାରିଥିଲି, ବାହାର ଯାଇଥିଲି, ଭୁବନେଶ୍ୱର ଓଡ଼ିଶା ବାହାରିଥିଲି, ଖାଲି ଆସିଲା ପରେ ହଠାତ୍ ଦେଖିଲି, ସେ ମିଡ଼ିଆରେ ବି ଆଗରୁ ଦେଖିଥିଲି, ଭାବିଥିଲି କ'ଣ ସମସ୍ୟା ଜାଣିବା ପାଇଁ, ଖାଲି ବୁଝିଲା ପରେ ଯେ ଯେତେ ବର୍ଷାରେ ତାଙ୍କ ଉପରେ ଯେଉଁ ସେ ଟିକିଏ ମାନ ଅଭିମାନରେ ଥିଲେ, ତାକୁ ନେଇ ସେ ଆନ୍ଦୋଳନ ବସିଥିଲେ, ନିଜ ଘର କଥା, ନିଜ ଘର ଭିତରେ କେମିତି ସମାଧାନ ହୋଇପାରିବ, କେମିତି ତାଙ୍କ ମନର ରାଗ ଅଛି ବିଶ୍ୱାସ ସବୁ ଠିକ୍ କରିପାରିବା, ତାକୁ ନେଇ ବୁଝେଇକି ଆସିଥିଲୁ, ବୁଝେଇକି ଅନୁରୋଧ କରିଥିଲୁ, କାରଣ ବହୁତ ଲୋକ ଆସୁଛନ୍ତି ଓଡ଼ିଶା ସାରା, ଗେଟ୍ ବନ୍ଦ ଅଛି ବୋଲି ଫେରିକି ପଳାଉଛନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି ପଛପଟେ ଗେଟ୍ ଖୋଲା ହେଇଛି ବୋଲି ଜାଣିପାରୁନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଏଇଟା ଭରସା କରିଛନ୍ତି, ତାକୁ ନେଇକି ଆମେ ବୁଝେଇଥିଲୁ, ତାଙ୍କୁ ବୁଝେଇବା ପରେ ସେ ପୁଣି ବୁଝିଥିଲେ, ଭରସା କରିକି ସେ ଯେଉଁ ଗେଟ୍ ଆନ୍ଦୋଳନ ବସିଥିଲେ, ଆନ୍ଦୋଳନ ଓହରିଛନ୍ତି, ଆଲୋଚନାରେ କରାଯିବ, ଶେଷରେ ତ ଆଲୋଚନା କରିକି କ'ଣ ଅସୁବିଧା ହେଇଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ, ଏବଂ ତା'ପରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ହେଇଛୁ, କଥାବାର୍ତ୍ତା ହେଇଛୁ ଶିକ୍ଷକ ନେତୃତ୍ୱ ସହିତ, କେମିତି ତାକୁ ଆଲୋଚନା କରିକି କ'ଣ ତାଙ୍କ ଉପରେ ଅନ୍ୟାୟ ହେଇଛି, କ'ଣ ଅସୁବିଧା ହେଇଛି, କ'ଣ କେମିତି କରିହେବ, କ'ଣ ହେଇଛି, ତା ଉପରେ କଥାବାର୍ତ୍ତା ହେଇକି ମରିବୁ।